ଏଥର ଓଡ଼ିଆ ଫିଲ୍ମ ଦେଖିବ ସାରା ଭାରତ। ସେ ପୁଣି ଓଡ଼ିଆ ଭାଷାରେ ନୁହେଁ, ବରଂ ଓଡ଼ିଆ ଭାଷାକୁ ଅନ୍ୟାନ୍ୟ ଭାଷାରେ ଡବିଂ କରାଯାଇ ରିଲିଜ କରାଯିବ। ସବୁଠାରୁ ବଡ଼ ଖୁସି କଥା ହେଉଛି, ଯେଉଁ ସିନେମାକୁ ନିର୍ଦ୍ଦେଶନା ଦେବେ ଦମନ ଭଳି ସୁପର ହିଟ୍ ଓଡ଼ିଆ ଫିଲ୍ମକୁ ନିର୍ଦ୍ଦେଶନା ଦେଇଥିବା ନିର୍ଦ୍ଦେଶକ ଦେବୀପ୍ରସାଦ ଲେଙ୍କା ଏବଂ ଭିଶାଲ ମୌର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ଫିଲ୍ମ ସମ୍ପର୍କିତ ସୂଚନା? ତେବେ ଆସନ୍ତୁ ଏହି ଛୋଟିଆ ଭିଡ଼ିଓ ଜାଣିବା। ତା ପୂର୍ବରୁ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତା ବର୍ଷ ଅର୍ଥାତ 2024 ମସିହାରେ ରିଲିଜ୍ ହେବ ପ୍ୟାନ୍ ଇଣ୍ଡିଆ ଓଡ଼ିଆ ଫିଲ୍ମ ମିଶନ O2, ଯେଉଁ ସିନେମାକୁ ବହୁତ ବଡ଼ ଧରଣର ନିର୍ମାଣ କରାଯିବ ଏବଂ ସିନେମାକୁ ପ୍ରଥମରୁ ହିଁ ପ୍ୟାନ୍ ଇଣ୍ଡିଆ ରିଲିଜ୍ କରାଯିବ ବୋଲି ପ୍ରସ୍ତୁତି ମଧ୍ୟ କରାଯିବ। ତେବେ ଦର୍ଶକ ବନ୍ଧୁ, ମିଳିଥିବା ସୂଚନା ଅନୁସାରେ ଏହି ଫିଲ୍ମରେ ଲିଡ଼୍ରେ ନଜର ଆସିବେ ଆମ ସମସ୍ତଙ୍କ ଫେଭରାଇଟ୍ ସବ୍ୟସାଚୀ ମିଶ୍ର। କିନ୍ତୁ ଏହା ଅଫିସିଆଲ ଅପଡେଟ୍ ନୁହେଁ, ଯେହେତୁ ସବ୍ୟସାଚୀ ମିଶ୍ର କରୋନା ସମୟରେ ଅଧିକାଂଶ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ, ସେଥିପାଇଁ ଏହି ସିନେମାରେ ସବ୍ୟସାଚୀଙ୍କୁ ଅଭିନୟ କରିବାର ସୁଯୋଗ ମିଳିବ। ତେବେ ଏହି ଫିଲ୍ମରେ କାହିଁକି ବାବୁସାନ ମହାନ୍ତିଙ୍କୁ ନିଆଗଲାନି? କାହିଁକି ନା ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବାବୁସାନ ମହାନ୍ତି ବର୍ତ୍ତମାନ ଅଶୋକ ପତିଙ୍କ ସହିତ ଆଗାମୀ କିଛି ମାସ ପର୍ଯ୍ୟନ୍ତ ରଜରେ ରିଲିଜ୍ ହେବାକୁ ଥିବା ସିନେମା ପାଇଁ ବ୍ୟସ୍ତ ରହିବେ ଏବଂ ଅନୁଭବ ମହାନ୍ତି ମଧ୍ୟ ତାଙ୍କ ଆଗାମୀ ସିନେମା ଚାରିଧାମ ଏବଂ ରାବଣକୁ ନେଇ କୌଣସି ବି କାମ ଆରମ୍ଭ କରିନାହାନ୍ତି ଏବଂ ଦର୍ଶକମାନେ ମଧ୍ୟ ତାଙ୍କ ସିନେମାକୁ ଅପେକ୍ଷା କରି ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, 90% ସତ ଯେ ଏହି ସିନେମାରେ ଲିଡ଼୍ରେ ସବ୍ୟସାଚୀ ମିଶ୍ର ନଜର ଆସିବେ। ତେବେ ଦର୍ଶକ ବନ୍ଧୁ, ଆମର ଆଶା ଦମନ ଭଳି ଏହି ଫିଲ୍ମଟି ମଧ୍ୟ ସାରା ଭାରତରେ ଆମ ଓଡ଼ିଆ ସିନେମାର ନାଁ ରଖିବ ଏବଂ ଆମ ଓଡ଼ିଆ ସିନେମାକୁ ଆଉ ଗୋଟେ ପାଦ ଆଗକୁ ନେବାରେ ସାହାଯ୍ୟ କରିବ। ଏବଂ ଆପଣଙ୍କୁ କ'ଣ ଲାଗୁଛି ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବେ। ଧନ୍ୟବାଦ।